Hello everyone, welcome to my channel. ଆଜି ମୁଁ ଓଡ଼ିଶାର ମୋଷ୍ଟ ଫେଭରେଟ୍ ମଣ୍ଡା ପିଠା ରେସିପି ବନେଇବି। ଆପଣମାନଙ୍କର କାହା କାହା ଘରେ ଏମିତି ମଣ୍ଡା ପିଠା ବନାଯାଏ, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଥିରେ ମୁଁ ଦୁଇ ପ୍ରକାରର ମଣ୍ଡା ପିଠା ଦେଖେଇବି। ଫାର୍ଷ୍ଟ ପିଠା ପାଇଁ ଏଠି ମଟର ଆଉ ଆଳୁକୁ 3-4ଟି ସିଟି ଦେଇ ଭଲ ଭାବରେ ସିଝେଇକି ରଖିଛି। କଷିବା ପାଇଁ ଏଠି ମସଲା ରଖିଛି, ଅଦା ପେଷ୍ଟ, କରି ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ, ରେଡ଼୍ ଚିଲି ପାଉଡ଼ର। ପ୍ରଥମେ କଡ଼େଇରେ 3-4 ଚାମଚ ରିଫାଇନ୍ ତେଲ ଦେଇ ଅଦା ଆଉ ସବୁ ମସଲାକୁ ପକାଇ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ମଟର ଆଳୁକୁ ଆମେ ଓଭରକୁକ୍ କରିବାନି, ଜଷ୍ଟ 3-4ଟା ସିଟି ଦେବା ପରେ ଆମେ ବନ୍ଦ କରିଦେବା। ମଟର ଆଳୁକୁ ଆମେ ଡ୍ରାଏ କରିକି କଷିବା, ତାକୁ ପାଣିଆ କରିବାନି, ନହେଲେ ପିଠାରେ ପୁର ଦେବା ପାଇଁ ଅସୁବିଧା ହେବ। ଏଇ ଆଳୁ ମଟର କଷା ମଣ୍ଡା ପିଠାରେ ଦେବା ପାଇଁ ଆମେ ଖାଲି ଆଳୁ ମଟର ନେଇପାରିବା, ନହେଲେ ସେଥିରେ ଆମେ ଫୁଲକୋବି ବି ଆଡ଼୍ କରିପାରିବା। ମୁଁ ଏଇଠି କିଛି ପନିର ଭାଜିକି ନେଇଛି, ପନିର ପକାଇବା ପାଇଁ ସେଥିରେ। ଏସବୁ ଟିକେ 3-4 ମିନିଟ୍ ଭଲସେ କଷି ସାରିବା ପରେ ଆମେ ମଟର ଆଳୁ ସିଝେଇ ରଖିଥିବା ତାକୁ ପକାଇଦେବା ସେଥିରେ। ଭଲ ଭାବରେ ତାକୁ ମସଲା ସହିତ ମିକ୍ସ କରିସାରିବା ପରେ ସେଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଲୁଣ ପକାଇ ସାରିବା ପରେ ତାକୁ 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ କଷିଦେବା। ଭଲସେ କଷି ହେଇଯିବା ପରେ ସେଥିରେ ଆମେ ଗରମ ମସଲା ପକାଇ ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ଆମେ ଯେତିକି ରାଗ ଖାଇବା ସେଇ ହିସାବରେ ଆମେ ପକାଇବା। ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ଆମର ପିଠା ପାଇଁ ପୁର ପ୍ରସ୍ତୁତ ହୋଇଯିବ। ତାପରେ ମଣ୍ଡା ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରିବା। ତାପରେ ଗୋଟେ ବଡ଼ ଜାଗାରେ 1 ଲିଟର ପାଣି ନେଇ ସେଥିରେ ଲୁଣ ପକାଇ ତାକୁ ହାଇ ଫ୍ଲେମ୍ରେ ଗରମ କରିଛି। ତାପରେ ସେଥିରେ ସୁଜି ମିଶାଉଛି। ସୁଜି ଆଉ ପାଣିର ମିକ୍ସଚର୍ ଯେମିତି ପାଣିଆ ନ ହୁଏ ସେଇ ହିସାବରେ ଆପଣ ପାଣି ଆଉ ସୁଜିର ମାପ ଦେଖିଦେବେ। ଯେମିତି ଉପମା କନସିଷ୍ଟେନ୍ସି ରୁହେ ସେମିତି ହାର୍ଡ଼ କନସିଷ୍ଟେନ୍ସି ଆମକୁ ଦରକାର, ପାଣିଆ କନସିଷ୍ଟେନ୍ସି ଜମା ବି ପିଠା ହେବନି। ହାଇ ଫ୍ଲେମ୍ରେ ଆମେ ୟାକୁ ମିକ୍ସ କରୁଥିବା। ପିଠାର ଏଇ ଯନ୍ତଣୀ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଯନ୍ତଣୀ ଖରାପ ହେଲେ ପିଠା ହେବା ପାଇଁ ଅସୁବିଧା ହେବ। ଏମିତି ଭଲ ଭାବରେ ମିକ୍ସ କରିସାରିବା ପରେ ଏମିତି ହାର୍ଡ଼ କନସିଷ୍ଟେନ୍ସିର ଗୋଟେ ଯନ୍ତଣୀ ବନିଯିବ। ଦେଖନ୍ତୁ ଏଠି ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯନ୍ତଣୀ ଟିକେ ଥଣ୍ଡା ହେଇଯିବା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ତାକୁ ଅଟା ଦଳିବା ପରି ଆମେ ଦଳିବା, ତାକୁ ଗୋଟେ ସଫ୍ଟ do ବନେଇବା। ଏଠି ଏବେ ସଫ୍ଟ do ବନିଯାଇଛି। ତାପରେ ସେଥିରୁ ଅଳ୍ପ କିଛି ହାତରେ ନେଇ ଗୋଟେ ମିଡ଼ିୟମ୍ ସାଇଜ୍ର ବଲ୍ ବନେଇବା। ତାପରେ ତାକୁ ଏମିତି ଚାରିପଟୁ ପ୍ରେସ୍ କରି କରି ଗୋଟେ ଖୋଳପା ବନେଇବା, ପିଠା ଖୋଳପା। ତାକୁ ଏମିତି ପ୍ରେସ୍ କରି କରି ଗୋଟେ ବାଉଲ୍ ସେପ୍ ଦେବା। ଦେଖନ୍ତୁ, ତାପରେ ୟା ଭିତରେ ଆମେ ଆଳୁ ମଟର ପୁରରୁ 2 ଚାମଚ ରଖିବା। ୟାକୁ ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ ବି ଦେଇପାରିବେ, ହେଲେ ମୁଁ ଏଠି ୟାକୁ ଏମିତି ପ୍ରେସ୍ କରି କରି ଗୋଟେ ରାଉଣ୍ଡ ସେପ୍ ଦେଉଛି। ରାଉଣ୍ଡ ସେପ୍ ଦେଇ ମଣ୍ଡା ପିଠା ପ୍ରସ୍ତୁତ କରିଛି। ଏଠି ପିଠା ସବୁ ପ୍ରସ୍ତୁତ ହେଇଯାଇଛି କୁକ୍ ହେବା ପାଇଁ। ପିଠା ସବୁ ଏମିତି ବନେଇ ଦେବା ପରେ ତାକୁ ଗୋଟେ ଇଡ଼ଲି ମେକର୍ରେ ଏମିତି ପାଣି ଦେଇ କିଛି ତାକୁ ଷ୍ଟିମ୍ କରିବା। ତାପରେ ଇଡ଼ଲି ଛାଞ୍ଚରେ ଆମେ ଏମିତି ରିଫାଇନ୍ ତେଲ ଟିକେ ଟିକେ ଏମିତି ଗ୍ରୀସ୍ କରିବା ପିଠା ସହଜରେ ଛାଡ଼ିବା ପାଇଁ। ଏବେ ପିଠା ସବୁକୁ ଏମିତି ଗୋଟେ ଗୋଟେ ରଖିଦେବା। ଏବେ ଏଇ ପିଠା ସବୁକୁ ଇଡ଼ଲି ମେକର୍ ଭିତରେ ରଖି ତାକୁ କଭର୍ କରିଦେବା। ପ୍ରାୟ 8ରୁ 10 ମିନିଟ୍ ଯାଏଁ ତାକୁ ଷ୍ଟିମ୍ କରିବା। 10 ମିନିଟ୍ କମ୍ପ୍ଲିଟ୍ ହେଇଯିବା ପରେ ତାକୁ ଆମେ ଲୋ ଫ୍ଲେମ୍ କରି ସେଇ ଇଡ଼ଲି ଛାଞ୍ଚ ଗୁଡ଼ାକୁ ଧୀରେ ଧୀରେ ବାହାର କରି ଆଣିବା ବାହାରକୁ। ପିଠା ଟିକେ ଥଣ୍ଡା ହେଇଯିବା ପରେ ଗୋଟେ ଚାମଚକୁ ପାଣି ବୁଡ଼େଇକି ଏମିତି ପିଠା ସବୁ ଗୁଡ଼ାକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ମଟର ମଣ୍ଡା ପିଠା। ଏବେ ଆଉ ଗୋଟେ ପ୍ରକାରର ପିଠା ଦେଖେଇବି। ଏଠି କିଛି ବିରିକୁ 7-8 ଘଣ୍ଟା ବତୁରେଇବା ପରେ ତାକୁ ଭଲ ଭାବରେ ପେଷ୍ଟ କରି ନେଇଛି। ସେଥିରେ ଜିରା, କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ପକେଇଛି। କିଛି ଭୃସଙ୍ଗ ପତ୍ର ପକେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଏବେ ଖାଇବା ସୋଢ଼ା ପକେଇଲି। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବି। ଏଇ ବିରି ପୁରକୁ ଆମେ ସେଇ ସୁଜି ଯନ୍ତଣୀରେ ବିରି ମଣ୍ଡା ବନେଇବା। ଏବେ ଏଠି ବିରି ପୁର ରେଡ଼ି ହେଇଯାଇଛି। ତାପରେ ସୁଜି ଯନ୍ତଣୀର ବଲ୍କୁ ଏମିତି ବାଉଲ୍ ସେପ୍ କରି ତାକୁ ଏମିତି ଟ୍ରାଙ୍ଗେଲ୍ ସେପ୍ ଦେଇପାରିବେ। ଆପଣ ଆପଣଙ୍କ ଇଚ୍ଛା ହିସାବରେ ସେପ୍ କରିପାରିବେ। ତାପରେ ତାକୁ ଇଟଲି ଛାଞ୍ଚ ଭିତରେ ସବୁ ରଖିଦେବା। ମଣ୍ଡା ପିଠାକୁ ସବୁବେଳେ ହାଇ ଫ୍ଲେମ୍ରେ ଆମେ ଷ୍ଟିମ୍ କରିବା। ବିରି ମଣ୍ଡାକୁ ପ୍ରାୟ 10ରୁ 12 ମିନିଟ୍ ଯାଏଁ ଆମେ ଷ୍ଟିମ୍ କଲେ ସେଇଟା କୁକ୍ ହେଇଯାଇଥିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବିରି ମଣ୍ଡା। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗୁଛି, ଆପଣ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। Thank you for watching my video.